ନମସ୍କାର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ରାଜ୍ୟ ସରକାର ଯେଉଁ ମୋ ଘର ଆଣିଛନ୍ତି ଆପଣଙ୍କୁ ଘର ତିଆରି ପାଇଁ ବା ଘର ମରାମତି ପାଇଁ ଆପଣଙ୍କୁ ତିନିଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ ଯାହାକି ଏହି ମାସ ଷୋହଳ ତାରିଖଠାରୁ ଆପଣ ଆପ୍ଲାଏ କରିପାରିବେ ଆପଣଙ୍କୁ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ କେମିତି ପ୍ରୋସେସ୍ରେ ଆପଣ ଫିଲ୍ଅପ୍ କରିବେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ ତାହା ପୂର୍ବରୁ ଆମ ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼୍ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆଉ ଡେରି ନ କରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା ପ୍ରଥମତଃ ମୋବାଇଲ କିମ୍ବା ଲାପଟପ୍ରେ আপোন প্ৰথমে মৰ পোৰ্টাল খোলে যোন ৰেজিষ্ট্ৰেচন থাকিব তাৰিখে ক্লিক কলে এইপৰি গোটেই আবেদন ফৰ্ম টি অপন হৈ যাব আপোনাৰ আবেদনকাৰী বৰণী দে আপোনাৰ না দে পিছ কি স্বামী না দে মাতি নাম দে জিলা ব্লক গ্ৰাম পঞ্চায়ত গ্ৰাম পিন্ক'ড আপোনাৰ দেংগ আপোনাৰ পুৰুষ মহিলা এই চব দে তাৰপৰা ভিন্ন কম যদি আপোন ଠିକ୍ କରିବେ ଯଦି ନା ତାହେଲେ ନା ଠିକ୍ କରିବେ ଜନ୍ମ ତାରିଖ ବୟସ ଆଧାର ନମ୍ବର ମୋବାଇଲ୍ ନମ୍ବର ଇମେଲ୍ ଯଦି ଥିବ ଆପଣ ଇମେଲ୍ ଦେଇପାରିବେ କହନ୍ତୁ ବେତନକାରୀ ଆପଣ କେଉଁ ପ୍ରକାର ବେତନକାରୀ ଲେଖିବେ ତା ତଳକୁ ଦେଖନ୍ତୁ ଗୃହର ପ୍ରକାର ଏବଂ କଠୋରୀ ସଂଖ୍ୟା କେତେ ଏବଂ କେଉଁ ପ୍ରକାର ଘର ଏସବୁ ଡିଟେଲସ୍ ଆପଣ ଦେବେ ତାପରେ ତଳୁ ଟେଷ୍ଟ କଲ୍ ଡାଉନ୍ କଲେ ଆପଣ ଦେଖିପାରିବେ ଜମିର ବିବରଣୀ ଦେବାକୁ ପଡ଼ିବ ଆପଣଙ୍କ ତହସିଲ ମଉଜା ଏବଂ ଖାତା ନମ୍ବର ଦେବାକୁ ପଡ଼ିବ ଯେଉଁଠାରେ ଘର କରିବେ ତା'ର ପ୍ଲଟ୍ ନମ୍ବର ଦେବେ ଏବଂ ତା ତଳକୁ ଦେଖନ୍ତୁ କିସମ ଦେବେ ପ୍ରଜାଙ୍କ ସଂଖ୍ୟା ଦେବେ ତା ତଳକୁ ଦେଖନ୍ତୁ ଯେଉଁ ପଟ୍ଟାଟି ଦେଲେ ଆପଣଙ୍କର ସେ ପଟାରେ କେତେ ଜଣଙ୍କର ନାଁ ରହିଛି ଆପଣ ତାଙ୍କ ସହିତ ସମ୍ପର୍କ କ'ଣ ତାହା ମଧ୍ୟ ଲେଖିବେ ପରିବାରର ବିବରଣୀ ଦେବେ ଏହା ସହିତ ପଟାର ଯେଉଁ ବାଦ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର କ୍ରମିକ ସଂଖ୍ୟା ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ସମ୍ପର୍କ କ'ଣ ବର୍ତ୍ତମାନ ଆପଣଙ୍କର ଆୟର ବିବରଣୀ ଦେବେ ନିର୍ଦ୍ଦିଷ୍ଟ ମାସିକ ଆୟ ନିର୍ଦ୍ଦିଷ୍ଟ ବାର୍ଷିକ ଆୟ ପରିବାର ସଦସ୍ୟଙ୍କ ଆୟ ପରିବାର ମୋଟ ସମୁଦାୟ ଆୟ ଲେଖିବାକୁ ପଡ଼ିବ ତାପରେ ଦେଖନ୍ତୁ ଋଣ ବିବରଣୀ ଋଣ ପ୍ରକାର ଆପଣ ଯଦି ନୂଆ ଘର କରିବା ପାଇଁ ନେଉଛନ୍ତି ଆପଣ ଠିକ୍ କରିବେ ଯଦି ସମ୍ପ୍ରସାରଣ ପାଇଁ ତାପରେ ଠିକ୍ କରିବେ ତା ତଳେ ଦେଖନ୍ତୁ ଋଣର ପରିମାଣ ଏକ ଲକ୍ଷ ଦେଢ଼ ଲକ୍ଷ ଦୁଇ ଲକ୍ଷ ତିନିଲକ୍ଷ ଆପଣ ଯାହା ନେବା ପାଇଁ ଚାହୁଁଛନ୍ତି ତାହାରି ଉପରେ କ୍ଲିକ କରିବେ ଆପଣଙ୍କର ପ୍ରକଳ୍ପ ମୂଲ୍ୟ କେତେ ଆପଣଙ୍କର ଆପଣ ଯେଉଁ ଘର ତିଆରି କରିବେ ତା'ର ଏଷ୍ଟିମେଟ୍ କେତେ ଅଛି ଆପଣ ବ୍ୟାଙ୍କ ଋଣ କେତେ ଆଣିବେ ଆପଣ ନିଜସ୍ୱ କେତେ ଖର୍ଚ୍ଚ କରିବେ ଆଉ ଆପଣ ସବସିଡ଼ି କେତେ ପାଇବେ ଏସବୁ ବିବରଣୀ ଦେବେ ତାପରେ ଦେଖନ୍ତୁ ନିଜର ଜମା ଖାତାର ବିବରଣୀ ଦେବେ ବ୍ୟାଙ୍କ ନାଁ ଦେବେ ଆୟୁଷ୍ କାର୍ଡ଼ ନମ୍ବର ଦେବେ ଏବଂ କେଉଁ ବ୍ୟାଙ୍କ ନାଁ ଦେବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ ତାପରେ ଆପଣ କେଉଁ ବ୍ୟାଙ୍କରେ ଋଣ ନେବା ପାଇଁ ଚାହୁଁଛନ୍ତି ତା'ର ମଧ୍ୟ ଆଇଏସ୍ କାର୍ଡ଼ ନମ୍ବର ଦେବେ ଏବଂ ବ୍ୟାଙ୍କ୍ ନାଁ ଦେବେ ଆଳକୁ ଦେଖନ୍ତୁ ଆପଲୋଡ଼୍ କରନ୍ତୁ ଲେଖା ହେଇଛି ଆବେଦନକାରୀଙ୍କର ପାସ୍ପୋର୍ଟ ସାଇଜ୍ ଫଟୋ ଅପଲୋଡ଼୍ କରିବେ ଆଧାର କାର୍ଡ଼ ଆପଲୋଡ଼୍ କରିବେ କୌଣସି ଗୋଟିଏ ଆପଣ ଡକ୍ୟୁମେଣ୍ଟ ଆପଲୋଡ଼୍ କରିବାକୁ ପଡ଼ିବ ପାନ୍ କାର୍ଡ଼ ବା ରେସନ୍ କାର୍ଡ଼ ଡ୍ରାଇଭିଂ ଲାଇସେନ୍ସ ଆୟ ପ୍ରମାଣପତ୍ର ଜମି ପଟ୍ଟା জাতি প্ৰমাণপত্ৰ এতিয়া যদি আপোনাৰ ভিন্নক্ষম হৈ থাকে ত'লে আপোনাক ভিন্নক্ষমৰ চাৰ্টিফিকেট আপোনাক এইলোড কৰিবক পাৰিব দেখন্তু মু আপোনাৰ নাটাই দাবু পাৰিব তাৰপৰা আপোনাৰ যা লেখা হৈছিল পঢ়ি যাব তাৰ তুমি দেখোন এইচব যাওঁ আপোনাৰ ফিলপ কলে আপোন এসু সত তু আপোনাক এই যে ବକ୍ସ ଚିହ୍ନ ଅଛି ତା' ଉପରେ କ୍ଲିକ୍ କଲେ ଆପଣଙ୍କ ଗୋଟେ ରାଇଟ୍ ଚିହ୍ନା ଆସିବ ତାପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ତେଣୁ ଆପଣ ଯଦି ମୋ ଘର ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି ତାହେଲେ ଷୋହଳ ତାରିଖ ପୂର୍ବରୁ ଏହିସବୁ ଡକ୍ୟୁମେଣ୍ଟ ଯୋଗାଡ଼ କରନ୍ତୁ ଯାହାଫଳରେ ଆପଣ ନିଜେ ଆପ୍ଲାଏ କରିପାରିବେ ବା ପାଖରେ ଥିବା ମୋ ସେବା କେନ୍ଦ୍ର ମଧ୍ୟ ଆପ୍ଲାଏ କରିପାରିବେ ଆପ୍ଲାଏ ପରେ ସରକାରଙ୍କ ଦ୍ୱାରା ଯାଞ୍ଚ ହେବ ତାପରେ ଆପଣଙ୍କର ଟାଟସ୍ କିପରି ଦେଖେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଯାହାକି ସମସ୍ତେ ଜାଣିପାରିବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ ପୁଣି ଏକ ନୂଆ ଭିଡ଼ିଓ ନେଇଆସୁଛି ସେତେ ପର୍ଯ୍ୟନ୍ତ ରହିଲି ଜୟ ଜଗନ୍ନାଥ